ନକଲି ସୁନା ଦେଇକରି ଅସଲି ଠକେଇ ଅଭିଯୋଗ ହୋଇଥିଲା। ଏନ୍ତା ଗୋଟିଏ ଠକେଇ ଘଟଣା ପର୍ଦ୍ଦାଫାସ କରିଛି ବଲାଙ୍ଗୀର ସଦର ଥାନା ପୁଲିସ। ଇ ଅଭିଯୋଗ ନେଇ ସଦର ପୁଲିସ ଦୁଇ ଜଣ ଠକ୍କେ ଗିରଫ କରିକରି କୋର୍ଟ ଚାଲାଣ କରବାର ସାଙ୍ଗେ ଟଙ୍କା ଜବତ କରିଛି। ଗଲା 4 ତାରିଖ ନେ ଦୁଇ ଜଣ ଲୋକ ଚନ୍ଦନଭାଟି ଗାଁର କିଶୋର ମେହେରକର ଘରକେ ଆସିଥିଲେ। ଗୋଟିଏ ସୁନାହାର ଆର୍ ଗୋଟିଏ ଚେନ୍ ବନ୍ଧକ ରଖି ଟଙ୍କା ଦେବାରକେ କହିଥିଲେ। କିଶୋର ମେହେର ପହିଲା ସୁନା ପରୀକ୍ଷା କରିଥିଲେ, ସୁନା ଅସଲି ଜାଣିବାର ପରେ ଟଙ୍କା ଆଣିକରି ଘର ଭିତରୁ ଦେଇଥିଲେ। ସେ ସମୟରେ ଅସଲି ସୁନାହାର ଅର୍ ଚେନ୍ କେ ପକେଟରେ ଭର୍ତ୍ତି କରିକି ନକଲି ରଖିଦେଇଥିଲେ ଦୁଇ ଠକ୍। କିଶୋର କିଛି ଜାଣି ନପାରି ସେ ସୁନା ବଦଲାନେ 80,000 ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ସୁନା ନକଲି ଜାଣିବାରକେ ପାଇଥିଲେ। ଠକାମିନେ ଶିକାର ହେବାର ପରେ କିଶୋର ଇତାକେ ନେଇକରି ସଦର ଥାନାନେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକେ ଭିତ୍ତି କରିକରି ସଦର ଥାନା ପୁଲିସ ଗୋଟିଏ ମାମଲା ରୁଜୁ କରିକରି ଘଟଣାର ତଦନ୍ତ ଚଳାଇଥିଲା। ତଦନ୍ତ ପରେ ଠକିଥିବାର ଦୁଇ ଠକ୍ ସୋନପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର କାର୍ତ୍ତିକ ମେହେର ଅର୍ ତୁଷାର ମାଧବ ବୋଲି ପୁଲିସ ଜାଣିବାରକେ ପାଇଥିଲା। ପରେ ସେ ଦୁଇ ଠକ୍କୁ ଗିରଫ କରିକରି ଆଜି କୋର୍ଟ ଚାଲାଣ କରିଛି। ପୁଲିସ ସେମାନଙ୍କର ପାଖକୁ 80,000 ଟଙ୍କା ଆର୍ ଗୋଟିଏ ବାଇକ୍ ଜବତ କରିଥିବାର ବେଲ୍କେ ବଲାଙ୍ଗୀର SDPO ତୋଫାନ ବାଗ ସୂଚନା ଦେଇଛନ୍। 5/12/2023 ଦିନ ଚନ୍ଦନଭାଟିରୁ ବୃନ୍ଦାବନ ମେହେର ଆସିକି ଥାନା ଆମର ସଦର ଥାନା ଗୋଟେ ରିପୋର୍ଟ କରିଥିଲେ ଯେ 4/12/2023 ପ୍ରାୟ 10:30 ପାଖାପାଖି ତାଙ୍କ ପାଖକୁ 2 ଜଣ ଲୋକ ଆସିଲେ ଏବଂ କିଛି ସୁନା ସେମାନେ ପାଖାପାଖି 3,500 ଓଜନର ସୁନା ସେମାନେ ଧରିକିରି ଆସିଥିଲେ ଏବଂ କହିଲେ କି ଯେ ଗୋଟେ ହାର ଆଉ ଗୋଟେ ଚେନ୍ ଧରିକି ଆସିଥିଲେ, କହିଲେ ତାଙ୍କର ସୁନା ବନ୍ଧକ ରଖିବାର ଅଛି। ତ ସିଏ ତାକୁ କହିଲେ ଆଉ ସୁନାର ଟେଷ୍ଟ କରିବା ପାଇଁ ଦେବେ। ସେ ଯେତେବେଳେ ଟେଷ୍ଟ କଲେ ସେଇଟା ଅରିଜିନାଲ ଜଣାପଡ଼ିଲା ଏବଂ ସେ ଆସିଲା ପରେ ରାଜି ହେଲେ ହଁ ଠିକ୍ ଅଛି ମୁଁ ବନ୍ଧକ ରଖିବି ଏବଂ ସେଥିରେ ସିଏ 4%ର ଇଣ୍ଟରେଷ୍ଟ ଯେତେବେଳେ କହିଲେ ସେମାନେ ଗୋଟେ ପ୍ଲି କରିକରି ତାଙ୍କ ସହିତ କହିଲେ ଆମେ ନେବୁ ନା ଆମେ 4% ଦେବୁନି ତାଙ୍କୁ ଆହୁରି କମ୍ କଲେ ଆମେ ଦେବୁ। ତ ସେ 3% ରାଜି ହେଲେ ସେଇ ଭିତରେ ସେ ଯେଉଁ 2 ଜଣ ଲୋକ ସେମାନେ ଯେଉଁ ଅରିଜିନାଲ ସୁନାଟାକୁ ପକେଟରେ ପୁରେଇ ଦେଇଥିଲେ ସେ ପୁଣି ଆଉ ଥରେ ପକେଟରୁ ବାହାର କରିକି ତାକୁ ସୁନା ଦେଲେ ଏବଂ ସେମାନେ 80,000 ଟଙ୍କା ନେଇକି ତାଙ୍କଠୁ ପଳେଇଲେ। ପଳେଇଲା ପରେ ସେ ଯେତେବେଳେ ଦେଖିଲେ ସୁନା ସେଇଟା ନକଲି ବୋଲି ଜଣାପଡ଼ିଥିଲା ଏବଂ ସେଇ ଆଧାରରେ ସେ ଆମର ସଦର ଥାନା କେସ୍ ନମ୍ବର 470/5/9/2023 470/420/34 ଏପିସିରେ କେସ୍ ରେଜିଷ୍ଟ୍ରେସନ ହୋଇଥିଲା ଏବଂ ଏଇଟା ଆମର SP ବଲାଙ୍ଗୀର ସାହେବଙ୍କୁ ଜଣାଇଲା ପରେ SP ବଲାଙ୍ଗୀର ସାହେବ ତାକୁ ଗୁରୁତ୍ୱ ସହକାରେ ନେଇଥିଲେ ଏବଂ IAC ସଦର PSକୁ ଡାଇରେକ୍ସନ୍ ଦେଇଥିଲେ। ତାଙ୍କ IAC ସଦର PSଙ୍କ ନେତୃତ୍ୱରେ ତାଙ୍କର ଟିମ୍ ଗୋଟେ ପ୍ରମୋଶନ ହୋଇଥିଲା ଏବଂ ସେଥିରେ ଯେଉଁ CCTV ଫୁଟେଜ୍ ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ହ୍ୟୁମାନ ଇଣ୍ଟେଲିଜେନ୍ସ ଲଗେଇକରି 2 ଜଣଙ୍କୁ ସେ ଡିଟେକ୍ଟ କରିଥିଲେ ଏବଂ ସେ 2 ଜଣ ହେଲେ ଟେପା LS କାର୍ତ୍ତିକ ମେହେର କେନ୍ଦାପାଲି BMP ଏବଂ ମାଧବ ସୁନା ତୁସରା। ତ ଏଇ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଆରେଷ୍ଟ କଲା ପରେ ତାଙ୍କ ପାଖରୁ ଯେଉଁ 80,000 ଟଙ୍କା ସେ ନେଇଥିଲେ ସେ 80,000 ଟଙ୍କା ରିକଭରି ହେଇଛି। 2ଟା ମୋଟରସାଇକେଲ ଯେଉଁଟା ୟୁଜ୍ କରିଥିଲେ ସେମାନେ 2ଟା ମୋଟରସାଇକେଲ ମଧ୍ୟ ସିଜର୍ ହେଇଛି। ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଆଜି ଏମାନେ ଏଇ ଯେଉଁ ଟେପା LS କାର୍ତ୍ତିକ ମେହେର ଏ ଆଗରୁ ମଧ୍ୟ ଏଇ ଡୁପ୍ଲିକେଟ୍ ସୁନା ଦେଇକରି ପାନ୍ନାଗଡ଼ ଥାନା ଏରିଆରେ 2 ଜଣଙ୍କୁ ଠକିଥିଲା ସେଇଥିରେ ମଧ୍ୟ ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଛି ତାର ଆଗରୁ ଆଣ୍ଟିସିପେଟ୍ ରହିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ ବିଗୁଲ TV।